ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ ସ୍ୱାଗତ। ଆପଣଙ୍କୁ ଆଜି ସୁନ୍ଦର ସମାଧାନଟିଏ ମୁଁ କହୁଛି, ଆପଣ ଏହା ନିଶ୍ଚିତ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ଘରେ ବା ଆପଣଙ୍କର କେହି ଯଦି ଆତ୍ମୀୟ ସମ୍ପୂର୍ଣ୍ଣ ମାତ୍ରାରେ ପାଗଳ ହୋଇଯାଇଥାନ୍ତି ବା ବିକୃତ ମସ୍ତିଷ୍କ ହୋଇ ଗାଁ ଗଣ୍ଡାରେ, ରାସ୍ତା ହାଟରେ, ବଜାରରେ ବୁଲୁଥାନ୍ତି, ତାଙ୍କ ପାଇଁ ଏହି ପ୍ରତିକାରଟି ଅତି ସୁନ୍ଦର ପ୍ରତିକାର ଆଉ ବହୁ ପରୀକ୍ଷିତ ମଧ୍ୟ। ଯେକୌଣସି ଏକ ଅମାବାସ୍ୟା ଦିନ ସୂର୍ଯ୍ୟାସ୍ତ ପରେ ଗୋଟିଏ ଅଣ୍ଡିରା ଘୁଷୁରୀର ଦାନ୍ତ, ଅଣ୍ଡିରା ଘୁଷୁରୀର ଦାନ୍ତ, ଗୋଟେ ଅଣ୍ଡିରା ଘୁଷୁରୀର ଦାନ୍ତକୁ ସଂଗ୍ରହ କରି ରଖିବେ ଓ ତାପରେ ସେଇ ଅମାବାସ୍ୟା ଦିନ ହଉ କି ତା ପରଦିନ ହଉ, ସେହି ବ୍ୟକ୍ତିକୁ ବା ସେଇ ବ୍ୟକ୍ତିର ଗଳାରେ ବା ଡାହାଣ ହାତରେ ଝୁଲାଇ ଦେବେ। ସ୍ତ୍ରୀ ଲୋକ ହୋଇଥିଲେ ବାମ ହାତରେ, ପୁରୁଷ ଲୋକ ହୋଇଥିଲେ ଡାହାଣ ହାତ ବାହୁରେ ନାଲା ସୂତାରେ କିମ୍ବା ଧଳା ସୂତାରେ ସେ ଦାନ୍ତଟାକୁ ଝୁଲାଇ ରଖନ୍ତୁ ବା ବାନ୍ଧି ଦିଅନ୍ତୁ। ଗଳାରେ ବାନ୍ଧିଲେ ଆହୁରି ଭଲ। ନିଶ୍ଚିତ ଭାବରେ ଏ ଅମାବାସ୍ୟାରୁ ଆର ଅମାବାସ୍ୟା, ପୁରା ଗୋଟାଏ ମାସ ଭିତରେ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କରି ଦେଖନ୍ତୁ ପ୍ରତିକାର। ଯଦି ଏ ପ୍ରତିକାରଟି ଆପଣଙ୍କର ପ୍ରତିଫଳିତ ହେବ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।